এই গছটা দেখ हाँ জামকুড়ি বহুত এডে বড় বড় জামকুড়ি পুরা सतरे ना हाँ। मिछरे ସତରେ ତୁ ସେ ଜାମକୁড়ି ଟାଇମ ରେ ଆସିବୁ ହେଲା भाई रो बहुत चिन्हा अछि बाइक खाई रखी पारुचे हमें फेरी रे आ मु तो एठी आ भकुआ वीडियो पर जोशो चलची एनएच पारे पे पुलिस माने साहाଯ୍ୟ भी करूछन ପୋଲିସ जय जगन्नाथ ଆମେ ପହଞ୍ଚି ଗଲେ ଏବେ କଣ ବା ଟୁସୁ ମେଳା ସେ ଫୋନ ଉଠଉନି ଯେ ଫୋନ ଉଠଉନି ଶଳା ହଉ ଚାଲ ନହେଲେ ବାଦାମ କିଣିଦେବି ଖାଇକି ଯିବୁ ଆଉ କି କହିଲେ ବାଦାମ 10 ଟଙ୍କାରେ କିଣିଦେବି ଖାଇ ଖାଇ ଯେତିକି ଇଚ୍ଛା ହବ ଖାଇବୁ ଆଉ ତାପରେ ମତେ ଦେଇଦେବୁ ଯଦି ଖାଇପାରିବୁ ଆଉ କିଛି କହିବନି ଏତେ ଦୂର ଆସିକି ନା ନହେଲେ ଗୁଲଗୁଲା ଖାଇ ଖୁଏଇବି ଆଉ କିଛି ତରକାରୀ ସହ ତରକାରୀ ସବୁ ଖୁଏଇବି ଗୁଲଗୁଲା ଠିକ ଅଛି ଭାଇ ଯାଉଛି କି ଆଡେ ମୁଁ ବି ଜାଣି ନାହିଁ ଫାର୍ଷ୍ଟ ଟାଇମ ତୁ ଯେଠି ମୁଁ ସେଇଠି ଫାର୍ଷ୍ଟ ଟାଇମ ମୁଁ ଏଠି ଖାଲି ମେଡିକାଲ ଆସିଛି ଆଉ କିଛି ବି ଆସିନି ମେଡିକାଲ ଆସିଛି ଖାଲି ଏଠି ପେସେଣ୍ଟ ନେଇ ମାନେ ଏଇ ଜାଗାକୁ ହଁ ଯା ଏପଟେ ଆସିଛି ଘରକୁ ଯାଉଛେ କି ଆଉ तो डाउट पूरा सन्देह होला जी ଘରେ ପଶିଯିବା ନା କି हैं ଘରେ ପଶିଯିବା के जानी डाक्टर एहा केते बड़ा गोबर लेपी जन हम ता धुड़ी उठेई देले जय जगन्नाथ ଆମେ ପହଞ୍ଚି ଗଲେ ବି ଟୁସୁ ମେଳାକୁ ଆଡ ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ଟୁସୁ ମେଳା ପାଇଁ मोर सेकंड एक्सपीरियंस बाकी एई जगह रो फर्स्ट एक्सपीरियंस ଭାଇ ଭିଡିଓ ତ ଦେଖି ପାରୁଥିବେ ଭାଇ ଧୋଳିଆ ଭିଡ ପୁରା ଜୋରସୋର ଦେଖିପାରୁଥିବେ ପାଖାପାଖି 6ଟା ପାଖାପାଖି ଟୁସୁ ପେଣ୍ଡାଲ ହେଇଛି ତ ମୁଁ ତ ଜାଣି ପେଣ୍ଡାଲ କଣ ଠାକୁର ଅଛନ୍ତି ଭିତରେ ତ କୋଉ ଠାକୁର ଅଛନ୍ତି ତ ଆମେ ଏବେ ଯିବା କୋଉ ପେଣ୍ଡାଲକୁ ଯିବା ଟିକେ ଗୁରୁଗୁରା ଦବା ସେମିତି ହେଇଛି କିଛି ବଢିଆ ସଜ ହେଇକିନା ପଳେଇ ଆସିଛ ନାଚ ଆମେ ଏଠି ଜୟ ଜଗନ୍ନାଥ ମାନେ ତ ଦେଖିପାରୁଥିବେ ଭିଡ ବହୁତ ହେଇଛି ଦୋଳି ବହୁତ ମିଳୁଛି ଆଉ ତା ସହ ଏଇଟା ବୋଧେ ବଡ ବହୁତ ପେଣ୍ଡାଲ ଅଛି ଦେଖାଉଛି ଆପଣ ଉପରେ ଦେଖନ୍ତୁ ମଜାର ସବୁ ନିଜ ନିଜ ମାନେ ଇଏରେ ନିଜ ସବୁ ନିଜ ବଜା ଗୀତ ବି ନିଜ ଗାଇ
ଏଇ ଆମେ ବାହାରି ଗଲେ ଏବେ ଟୁସୁ ମେଳାରୁ। ତ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଧୂଳି ଥିଲା ଆଉ ଧୂଳି ଭିଡ ପ୍ରବଳ। ଭିଡ ପ୍ରବଳ, ଧୂଳି ଧୂଳି ପ୍ରବଳ। ତ ଆମେ ଯାଉଛି ଚାଲିଛି। ଏଇ ହଉଛି ଏଇ ଆମେ ପହଞ୍ଚି ଗଲେ NH କୁ। ଆଉ NH ସବୁ ପୁଲିସ ଗାର୍ଡ ଭାଇ ମାନେ ବଢିଆ ସେ ସାହାଯ୍ୟ କରୁଛନ୍ତି ଲୋକକୁ ପାରାପରି କରିବା ପାଇଁ। ତ ଏଠି ଦେଖିପାରୁଥିବେ हेलो हेलो ए बाहरी आसले ना पड़ेगा हैं किधर है ओए ओए टाटा गाइस तो आटा ये देखिए वो मेरे जीवा जी